ହ୍ୟାଲୋ ଗାଇସ୍, ଏଇଟା ଏବେ ଦେଖମା କ'ଣ ହେଲା ଚତୁର୍ଦ୍ଦଶୀ ପୂଜା ଆମର ଗାଁରେ। ସୋ ସବୁ ଦେଖିପାରୁଥିବ, ଏଇଟା ହେଉଛି ଆମର ଲାଗଜ, ଆଉ ଏଇଟା ସବୁ ପ୍ରିପେରେସନ୍ ଚାଲିଛେ। ଆଉ ଯେନ୍ଟାକି ଆମର ପ୍ରଥା ଅଛି ଭୋଜିବାତି ବେଶୀ ପ୍ରଭୁଙ୍କ ପ୍ରସାଦ ହିସାବରେ, ସେଇଟା ତୁନ୍ସା କଟା ଚାଲିଛେ। ସବୁ ତୁନ୍ସା କଟା ଚାଲିଛେ, ଏଇଟା ହେଉଛି ଆମର ମନ୍ଦିର। ଆଉ ଦେଖମା ଇହାଦେ ଆମର ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଲାନ, ଇହାଦେ ଯେନ୍ଟାକି ପପୁ ଅଛନ୍, ଇହାଦେ କିଛି କହୁନ୍ ପପୁ। ଏଇଟା ଦେଲା ଭାତ ବସିଛି ଆମର, ଖରା ବି ବହୁତ ହେଉଛି। ଆଉ ଦେଖାମି ମୁଇଁ କାକଣା ରନ୍ଧା ହେଉଛି ସବୁ। ଏଇଟା ହେଉଛି କ୍ଷୀରି, ଆଉ ଇଆଡ଼େ ଆର ଆଡ଼େ ରନ୍ଧା ହେଉଛି ଏଇଟା ଦେଲ। ବାକି ଭାତ ନେବା ଆମର ଏଇଟା ରନ୍ଧିନି ମାନେ ଅଛନ୍, ଏଇଟା ଆମର ସବୁ ବାଟି ପାଲେ ସବୁ ଏଇଟା ସାମାନ ପତ୍ର ପହଞ୍ଚିଲା ନ ଇହାଦେ। ଆମର ସେକ୍ରେଟେରୀ ଏଇଟା ପୂଜାର, ଆଉ ମାମୁ କେନ୍ତା ଲାଗୁଛି ପୂଜା, ମାମୁ କେନ୍ତା ଲାଗୁଛି ପୂଜା, ଦାଦା କିଛି କିଛି କହ ପୂଜା ବାବଦରେ। କାଟ କାଟ କାଟ, ବହୁତ କାଟ ନ ଦେଖୁଛେ, ଦାଦାକେ ଦେଖୁଛେ। ଆଉ ଆମର ପ୍ରେସିଡେଣ୍ଟ ଏଇଟା ମୋବାଇଲ ଆସିଛି ନିହାତି ମନୋଜ ବାରିକ, ଏଇଟା ସବୁ କାଟିଛନ୍, ମୁଁ ବହୁତ କାଟିଛେ। କୋରାକୁଟି ଚାଲିଛି ମାମୁ, କହ କେନ୍ତା କେନ୍ତା ଚାଲିଛି ସବୁ। ଆଉ ପୂଜା ପାଠର କାଣା କିଛି କିଛି ଆସିବ, ପୂଜା ପାଠର ସବୁ ଆରେଞ୍ଜମେଣ୍ଟ କରାହଉଛେ, ଆପଣ ପଣ୍ଡିତ ହେଲେ ସବୁ କରିଦେବା। କାଲି କଟା କଟା ଚାଲିଛେ, ଆଳୁ ବାଇଗଣ କୋବି ସାରୁ କଦିଲ ସବୁ କଟା ହଉଛେ। ଆଉ ମୁଁ ଇହାଦେ ଦେଖାମି ହଉଛେ ଆମର ଗଛ ପର, ଯେନ୍ଟାକି ଚାନ୍ଦୁଆ ବାନ୍ଧିଛେ ଅନିଶ, ବହୁତ ଭିତରେ ବହୁତ କଷ୍ଟ କରି ଚଢ଼ିଛନ୍, ସେଇଟା ଉପରେ ଅଛନ୍, ମୁଁ ଟିକେ ଜୁମ୍ କରୁଛେ ସେଇଟା। ଅନିଶ ବୋଝ, ଅନିଶ ଅନିଶ ମୁହଁ ଟିକେ ଦେଖା, ଇଆଡ଼େ ଅନିଶ ଆସି କରିଦିଅ ସେଇଟା, ଅନିଶ ବସିଛନ୍ ଇଆଡ଼େ। ଆଉ ଇଆଡ଼େ ଏଇଟା ଆମର ପ୍ରୀତମ ଦିନ ଡ୍ୟାନ୍ସ କରୁଛନ୍, ବହୁତ ମଜା ନେଉଛନ୍। ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟେରୀ କିଛି କିଛି କହ ତୁମେ, ଏ ବର୍ଷ କ'ଣ ପ୍ରିପାରେସନ୍ ଚାଲିଛେ? ଆଉ ଆମର ରନ୍ଧନ ଯେନ୍ଟା ଯାହା ପହଞ୍ଚିଛନ୍, ଯେଉଁ ଆମେ ତାକେ ଦେଖାମା, ଯେନ୍ଟାକି ରାନ୍ଧୁଛନ୍ ରନ୍ଧନୀ ଆମର, ଦେଖିପାରୁଥିବେ କେନ୍ତା ରାନ୍ଧୁଛନ୍ ଖରା ଖରା ଦିନ। ଡାଲମା ହେଉଛି ଇହାଦେ, ଆଉ ଏଇଟା କ୍ଷୀରି ବସିଛି, ଆଉ ଏଇଟା ଆମର ସବୁ ଅଛନ୍ କାର୍ଯ୍ୟରତ ପକା ପବା ମାନେ ସବୁ ସବୁ ତୁନ୍ସା କଟା ହେଲାନ। ଆଉ କିଛି ଟାଇମ୍ ପରେ ପଣ୍ଡିତ ଆସି ପୂଜା ଷ୍ଟାର୍ଟ ହେବା। ଆପଣ ମାନେ କିଛି କିଛି କହନ୍, ଭକ୍ତି ସବୁ କଟା ସମ୍ମାନ ଧୀରେନ୍ଦ୍ର, ଆମର କିଛି କିଛି କହିବେ ପୂଜା ବାବଦରେ ଧୀରେନ୍ଦ୍ର। ଆଉ ଜଣେ ତୁନ୍ସା କାଟବାଟେ ସରିଛି ଇହାଦେ, ପଣ୍ଡିତ ଆସିଲେ ନା ପୂଜା ବି ଷ୍ଟାର୍ଟ ହେଲାନ, ପାଖକୁ ଦେଖମା ଆମର ପରାଶ୍ରୀ ପୂଜା ନେଇଛ, ଇଆଡ଼େ ଆମର ଦାଦା ମନେ ଅଛନ୍ ପ୍ରେସିଡେଣ୍ଟ ଗୋଟିଏ, ଗୋଟେ ଆମର ଭାଇସ୍ ପ୍ରେସିଡେଣ୍ଟ, ସେଟା ମିନିଆ ଯେଉଁଟା
ଯେନ୍ତା କି ଆମର ବହୁତ ମେହନତ କରିଛନ୍ କୁଞ୍ଜ କୁଞ୍ଜ ଦାଦା କିଛି କହ ପୂଜା ବାବଦରେ ପୂଜାର କିଛି ବିଶେଷତ୍ୱ କାଣା ଅଛି ଟିକେ କହ ପୂଜା ଦିନ ସବୁ ଦେବ ପୂଜା ନି କଲେ କିଛି ଫଳ ନି କେତେ ଲେଖା କି ପୂଜା କରାଛି କାଣା ଟିକେ କହ କାର୍ତ୍ତିକ ମହାତ୍ମା ବୋଇଲେ ବହୁତ ଖୁସି ଅଛି ଯେ ବୋଇଲେ ବି ଆଚରି ତାମାନେ ସଦିନ କରବା ଆମର ପରାର ସବୁ ଆସିକି ଉପସ୍ଥିତ ହେଲେ ପୂଜାନ ନା ଗୁଡ଼ା କେତେ ଦେଇଗଲା ଆମର ଗାଡ଼ି ଆମର ଏଇଟା ତିରେନ୍ଦ୍ର ଦାଦା ବସିଛନ୍ ନା ଗୁଡ଼ା ଆଡ଼େ ଯେଉଁ ଦେଖମା ଆମେ ଧୀରେ କେତେ ଦୂର ଗଲା ନା ଗୁଡ଼ା ସବୁ ସରିଗଲାନ ଯେନ୍ଟାକି ସେଇଟା ଦେଖିପାରୁଥିବ ଚିନ୍ତନ ଢବା ହେଇଛି ସବୁ ହେଉଛି ଆମର ଗାଁର ବନ୍ଦ ଦେଖିବାରେ ବହୁତ ମଜା ଲାଗ୍ଛି ଆଉ ଆମର ଦୁଇ ଦାଦା ପପୁ ଆଉ ଧୀରେନ୍ଦ୍ର ବସିଛନ୍ କିଛି କହିବେ ଦାଦା ସବସ୍କ୍ରାଇବ କର
ଗାଁରେ ପ୍ରସାଦ ଖାଇବା ଲାଗି ତମେ ଏଇଟା ବସି ସାରିଲେ ନା ପ୍ରସାଦ ଦିଆ ହବା ସବୁ ଦେଖିପାରୁଥିବା ଯେ ପ୍ରସାଦ ଦିଆ ହେଲା ପ୍ରସାଦଟା ଦିଆ ହେଇସାରିଲାଣି ଇହାତେ ପ୍ରସାଦ ସେବନ ବଢ଼ିଆ ହେଉଛି।